ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ସ୍ୱାଗତ ମାଇ ଓଡ଼ିଶା ଅଫିସିଆଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶାର ଦୁଃଖ ଭରା କାହାଣୀଟି ଆପଣଙ୍କୁ କହିବି। ଯେଉଁ ଓଡ଼ିଶାକୁ ଆମେ ଆମ ଓଡ଼ିଶା, ମୋ ଓଡ଼ିଶା ବୋଲି କହୁଛେ, ଓଡ଼ିଆ ଭାଷାକୁ ଆମେ ଓଡ଼ିଆ ପୁଅ ବୋଲି କହୁଛେ ଗର୍ବରେ, କିନ୍ତୁ 200 ବର୍ଷ ଆଗରୁ ଏମିତି କିଛି ନଥିଲା। ଆଜିର ଓଡ଼ିଶା ଆମର ସେତେବେଳେ ବିଭିନ୍ନ ପ୍ରକାର ପ୍ରଦେଶରେ ଖଣ୍ଡ ଖଣ୍ଡ ହୋଇ ରହିଥିଲା। ଯେତେବେଳେ ଇଂରେଜମାନେ 1803 ମସିହାରେ ଆମ ଓଡ଼ିଶାକୁ ଅଧିକାର କରିନେଲେ, ସେତେବେଳେ ଆମ କଟକ ସହର ବଙ୍ଗଳା ପ୍ରଦେଶରେ ମିଶିକି ରହିଥିଲା ଏବଂ ଗଞ୍ଜାମ ଜିଲ୍ଲା ମାଡ୍ରାସ ପ୍ରଦେଶରେ ମିଶିକି ରହିଥିଲା ଓ ସମ୍ବଲପୁର ଜିଲ୍ଲା କେନ୍ଦ୍ର ପ୍ରଦେଶରେ ମିଶିକି ରହିଥିଲା ଏବଂ କିଛି ବିହାରରେ। ଏଭଳି ଆମ ଓଡ଼ିଶା ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ରହିଥିଲା। ତ ସେତେବେଳେ ଆମ ଓଡ଼ିଆ ଭାଷା ବି ବିଲୁପ୍ତ ହେବାକୁ ବସିଥିଲା। ଯେତେବେଳେ ଗଞ୍ଜାମ ଜିଲ୍ଲା ମାଡ୍ରାସ ପ୍ରଦେଶ ଅଧୀନରେ ଥିଲା, ସେତେବେଳେ ସେଠି ତେଲୁଗୁ ଭାଷାର ପ୍ରଚଳିତ ଖୁବ୍ ଅଧିକ ହୋଇଥିଲା ଏବଂ ସମ୍ବଲପୁରରେ ମଧ୍ୟ କେନ୍ଦ୍ର ପ୍ରଦେଶରେ ଥିବାରୁ ସମ୍ବଲପୁରରେ ସରକାରୀ ଭାଷା ହିନ୍ଦୀ ଭାଷାକୁ ସରକାରୀ ଭାଷା ରୂପେ ବ୍ୟବହାର କରାଯାଉଥିଲା ଏବଂ କଟକରେ ବଙ୍ଗଳା ଭାଷାକୁ ମଧ୍ୟ ରାଜଭାଷା ରୂପେ ବ୍ୟବହାର କରାଯାଉଥିଲା। ତ ସେତେବେଳେ ଆମ ଓଡ଼ିଆ ବୀରପୁତ୍ରମାନ, ଯେମିତି ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଆହୁରି କିଛି ଅନେକ ଓଡ଼ିଶାର ବୀରପୁତ୍ର ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନଙ୍କ ମନରେ ଦୁଃଖ ପ୍ରକାଶ ଲାଗିଲା, ତାଙ୍କୁ ଅଶାନ୍ତି ଲାଗିଲା। ସେ ବୁଝିପାରିଲେ କି ଆକ୍ଚୁଆଲି ଆମ ଓଡ଼ିଶା ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି। ଓଡ଼ିଶା ମାଟିକୁ ସ୍ୱତନ୍ତ୍ର କରିବାକୁ ପଡ଼ିବ। ସେଥିପାଇଁ ସେମାନେ ତାଙ୍କର ପ୍ରାଣପଣେ ଉଦ୍ୟମ ଚେଷ୍ଟା କଲେ। ବହୁତ ବୀରପୁରୁଷ ମାନଙ୍କର ପ୍ରଚେଷ୍ଟାରେ ପାଖାପାଖି 100 ବର୍ଷ ବିତିଗଲା ପରେ ଯେତେବେଳେ 35 ମସିହା ଇଂରେଜ ସରକାର ଦ୍ୱାରା ଭାରତ ଶାସନ ଆଇନ ତିଆରି ହେଲା, ସେତେବେଳେ ସେହି ଆଇନ ଧାରାରେ ଧାରା 289 ଅନୁସାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ମିଳିଲା। ଯାହା ହଉ, ବୀରପୁରୁଷ ମାନଙ୍କର ବଳିଦାନ ବୃଥା ଯାଇନଥିଲା। ବହୁ ଚେଷ୍ଟା, ବହୁ ପ୍ରାଣପଣ ଚେଷ୍ଟା କରୁଥିବା ବେଳେ ଶେଷରେ ତାଙ୍କୁ ସଫଳ ମିଳିଥିଲା। କିନ୍ତୁ ହୁଏତ ଅଧା ମହାପୁରୁଷ ଏହା ଦେଖିବାକୁ ଜୀବିତ ନଥିଲେ। ସେତେବେଳେ ଛାପାଖାନାର ମଧ୍ୟ ଅସୁବିଧା ଥିଲା, ଯେହେତୁ ବିଦ୍ୟାଳୟମାନଙ୍କୁ ଓଡ଼ିଆ ପୁସ୍ତକ ପହଞ୍ଚି ପାରୁନଥିଲା। ତାର ଫାଇଦା ଉଠେଇ କିଛି ବଙ୍ଗଳା ବୁଦ୍ଧିଜୀବୀ ମାନେ ଓଡ଼ିଆ ଭାଷାକୁ ବିଦ୍ୟାଳୟରୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦେବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଆମ ଓଡ଼ିଆ ପୁଅମାନଙ୍କର ପ୍ରାଣପଣ ଚେଷ୍ଟା ଯୋଗୁଁ ତାହା ହେଇପାରିଲା ନାହିଁ। ଧୀରେ ଧୀରେ ସମସ୍ତ ରାଜ୍ୟକୁ ଆମ ଓଡ଼ିଶାରେ ମିଶାଇବାକୁ ଯେଉଁ ଚେଷ୍ଟା କରିଥିଲେ, ତାହା ଧୀରେ ଧୀରେ ସଫଳ ହେଲା। ଶେଷରେ ସ୍ୱତନ୍ତ୍ର ଓଡ଼ିଶା 1936 ମସିହା ଅପ୍ରିଲ 1 ତାରିଖ ଦିନ ଆମ ଓଡ଼ିଆ ପୁଅମାନଙ୍କର ଜିତ ହେଲା ଏବଂ 1936 ମସିହା ଅପ୍ରିଲ 1 ତାରିଖ ଦିନ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଯେଉଁ ବୀରପୁତ୍ରମାନେ ସ୍ୱପ୍ନ ଦେଖିଥିଲେ, ସେମାନେ ତ ଜୀବିତ ନଥିଲେ, କିନ୍ତୁ ତାଙ୍କର ସ୍ୱପ୍ନ ଯୋଗୁଁ, ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଆମ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ରୂପେ ଗ୍ରହଣ ହେଲା, ଯାହାକୁ ଆଜି ଆମେ ମୋ ଓଡ଼ିଶା, ଆମ ଓଡ଼ିଶା କହି ଗୌରବ କରୁଛେ ଏବଂ ମୁଁ ଓଡ଼ିଆ ପୁଅ ବୋଲି ଗର୍ବ କରୁଛେ। କିନ୍ତୁ ସେତେବେଳେ ଯଦି ସେମାନେ ଚେଷ୍ଟା କରିନଥାନ୍ତେ, ତାହେଲେ ଆଜି ଆମ ଓଡ଼ିଶା ବିଭିନ୍ନ ପ୍ରଦେଶରେ ମିଶିକି ରହିଥାନ୍ତା ଏବଂ ଆମ ଓଡ଼ିଶା ଓଡ଼ିଶା ହେଇକି ନଥାନ୍ତା ଏବଂ ଆମ ଓଡ଼ିଆ ଭାଷା ବି କେବେଠୁ ଲୋପ ପାଇସାରିଥାନ୍ତା। ତ ସେଇ ମହାପୁରୁଷମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି ନିବେଦନ କି ସେଇ ଓଡ଼ିଆ ପୁଅମାନଙ୍କୁ ଯେମିତି ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ ଏବଂ ଫକୀରମୋହନ ସେନାପତି, ଏମିତି ଅନେକ ମହାପୁରୁଷଙ୍କ ଚେଷ୍ଟାରେ ଆଜି ଆମ ଓଡ଼ିଶା, ଯାହାକି ଆମେ ମୋ ଓଡ଼ିଶା ବୋଲି କହୁଛେ। ଯେତେବେଳେ 1803 ମସିହା ବେଳକୁ ଆମ ଓଡ଼ିଶାର ଦୈର୍ଘ୍ୟ ମାଇଲ ମାତ୍ର 22,555 ଥିଲା, କିନ୍ତୁ ଯେତେବେଳେ ଆମର ସ୍ୱତନ୍ତ୍ର ଓଡ଼ିଶା ହେଲା 1936 ମସିହା ଅପ୍ରିଲ 1 ତାରିଖ, ସେତେବେଳେ ଆମର ଓଡ଼ିଶାର ଦୈର୍ଘ୍ୟ ମାଇଲ 32,695 ହୋଇଯାଇଥିଲା। କିନ୍ତୁ ଆଜିର ଓଡ଼ିଶା ତାଠୁ ବି ବଡ଼ ହେଇଛି। ଆଜିର ଓଡ଼ିଶା ଆମର ପାଖାପାଖି 45,000 ବର୍ଗ ମାଇଲ ହେଇଯାଇଛି। ତ ବନ୍ଧୁଗଣ, ହୁଏତ ମୋ କହିବାରେ କିଛି ତ୍ରୁଟି ଥାଇପାରେ, କିନ୍ତୁ ଯାହା ହଉ ଆପଣମାନେ ଏ ଭିଡ଼ିଓ ଦେଖିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏବଂ ଆପଣଙ୍କୁ ମୋର ଅନୁରୋଧ କି ଆପଣମାନେ ଯେଉଁ ମହାପୁରୁଷମାନେ ଆମ ଓଡ଼ିଶାକୁ, ଆମ ଓଡ଼ିଆ ଜାତିକୁ, ଆମ ଓଡ଼ିଶାକୁ ସ୍ୱତନ୍ତ୍ର ଓଡ଼ିଶା କରିଯାଇଛନ୍ତି, ଆମ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାରେ ରଖି ବଞ୍ଚେଇ ରଖିଛନ୍ତି, ତାଙ୍କମାନଙ୍କୁ କୋଟି କୋଟି ପ୍ରଣାମ। ଏବଂ ଆପଣମାନଙ୍କୁ ନିବେଦନ, ଆପଣମାନେ ତାଙ୍କ ବିଷୟରେ ଟିକେ ପଢ଼ନ୍ତୁ ଏବଂ ତାଙ୍କ ବିଷୟର କଥା ନିଜ ଛୁଆମାନଙ୍କୁ କୁହନ୍ତୁ କି ଆକ୍ଚୁଆଲି ଆମ ଓଡ଼ିଆ ପୁଅ ଆମେ, ଯଦି ସେମାନେ ନଥାନ୍ତେ ଆଜି ଆମ ଓଡ଼ିଶା ଓଡ଼ିଶା ହେଇନଥାନ୍ତା ଏବଂ ଆମ ଓଡ଼ିଆ ଭାଷା କେବେଠୁ ବିଲୁପ୍ତ ହେଇସାରିଥାନ୍ତା। ଏହାର କିଛି ଅବଶିଷ୍ଟ ଅଂଶ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦ୍ୱିତୀୟ ଭାଗରେ ଆପଣ ଏହାର ଉପସ୍ଥାପନା କରିବି। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।